ଦେଶ ବିଶ୍ୱଗୁରୁର ସ୍ୱପ୍ନ ଦେଖୁଥିବା ବେଳେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମହୁଲପାଳର ନୀଳକଣ୍ଠପୁର ଗ୍ରାମ, ଯାହା ବିଶ୍ୱ ଇତିହାସର ପୃଷ୍ଠାରେ ଏକ ଅମର ଗାଥା ଗାଉଛି। ଏ ମାଟି ସର୍ବକନିଷ୍ଠ ଶହୀଦ ବୀର ବାଜି ରାଉତର ମାଟି। ଏଠି ଦେଖିବାକୁ ମିଳିଛି ଏକ ବିକଳ ଚିତ୍ର। ଗାଁ ଛକ ନିକଟରେ ନିର୍ମାଣ ହୋଇଥିବା ପାଇଖାନା ଘରେ ଆଶ୍ରୟ ନେଉଛନ୍ତି ଏକ ଅନୁସୂଚିତ ଜାତିର ପରିବାର। ଖବରରୁ ଜଣାପଡ଼େ, ଗାଁର ବାବାଜୀ ମାଳିକଙ୍କ ଝିଅ ବିଲେଇ ମଳିକ ଦୀର୍ଘ 15ରୁ 20 ବର୍ଷ ହେବ ଶାଶୁଘରୁ ଆସି ନୀଳକଣ୍ଠପୁର ନିଜ ବାପଘରେ ରହୁଥିଲେ। କିନ୍ତୁ କାରଣବଶତଃ ବାପଘର ଲୋକ ଘରୁ ବାହାର କରିଦେବାରୁ ଏବେ ଗାଁ ନିକଟ ଥିବା ଛକର ପାଇଖାନା ଘରେ ଆଶ୍ରୟ ନେଉଛନ୍ତି ବିଲେଇ ମଳିକ। ଏଠି ହଜିଯାଇଛି ମାନବିକତା। ବିଲେଇ ଖୋଜି ପାଉନି ତାର ମୌଳିକ ଅଧିକାର। ରାସ୍ତା କଡ଼ ଦେଇ ସମସ୍ତ ସରକାରୀ ବାବୁମାନେ ଯା ଆସ କରୁଛନ୍ତି, ହେଲେ କାହାର ନଜର ପଡ଼େ ନାହିଁ ପାଇଖାନାରେ ରହୁଥିବା ବିଲେଇ ମଳିକଙ୍କ ଉପରେ। ଆପଣଙ୍କ ନାଁ କ'ଣ କହିଲେ? ବିଲେଇ। କ'ଣ ବିଲେଇ କ'ଣ? ବିଲେଇ ମଳିକ। ହଁ, ଏଇ ଲାଟ୍ରିନ୍ ଘରେ କେମିତି କ'ଣ ପାଇଁ ଆସିକି ଅଛନ୍ତି? ହଇରାଣ କିଲି ବିଲି ପଳେଇ ଆସିନି, ଜୀବନ ବିକଳରେ ଆଶ୍ରୟ ପାଇ ରହିଛି ଆଉ। ଆଗରୁ କେଉଁଠି ଥିଲ? ଆଗରୁ ଥିଲୁ ବର୍ତ୍ତମାନରେ। ସେଠୁ କେମିତି ପଳେଇ ଆସିଲେ? ସେ ଶାଶୁ ଶ୍ୱଶୁର ରଖେଇଦେଲେ ନାହିଁ, କେହି ରଖେଇଦେଲେ ନାହିଁ, ପଳେଇ ଆସିଲୁ। ବାପ ଘରେ ରହିଥିଲୁ। ବାପ ଘରେ ଜାଗା ବାଡ଼ି ଦେଲେ ନାହିଁ, ଘର ଦ୍ୱାର ଦେଲେ ନାହିଁ। ମାଡ଼ ଗାଳି ଦେଇକରି ଘରୁ ବାହାର କରିଦେଲେ, ଡାଣ ଧରି ବାହାର କରିଦେଲେ। ସେ ତ ପଳେଇ ଆସିଲୁ, ଜୀବନ ପାଇଁ ଆଶ୍ରା ପାଇକି ରହିଗଲୁ ଲାଟ୍ରିନ୍ ଘରେ। ଏ ବିଷୟରେ ସରକାରଙ୍କୁ ଜଣେଇଛନ୍ତି? ନାଇଁ ଆଜ୍ଞା, ଆମ ମୂର୍ଖ ଲୋକ, ଆମେ ଜଣେଇନୁ। ଆଚ୍ଛା। ଆମେ ସମୁଦାୟ ମିଡ଼ିଆ ତରଫରୁ ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳଙ୍କୁ ଅନୁରୋଧ ରଖିବୁ, ଯଥାଶୀଘ୍ର ବିଲେଇ ମଳିକଙ୍କ ମୌଳିକ ଅଧିକାରକୁ ଯୋଗାଇ ଦେବା ପାଇଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।